ରାତି ସାତଟା ରାତି ସବୁ କ'ଣ ହେଇଛି ଘର ସବୁ ଘର ଆଉ କିଛି ତ ନାହିଁ ଆଉ ଘର ହେଇଛି କ'ଣ ସବୁ କଥା କୁହନ୍ତୁ ଆମେ ତ ଘର ଦୁଆରକୁ ଆମର କାଢ଼ିବାକୁ ଭଲ ନାହିଁ ଏତେ ଛୋଟ ଲୋକ ପୁଅ ତ ନଥିଲା ଧାନ ଚାଉଳ ସବୁ ପୋଡ଼ି ଲୁଗାପଟା କଞ୍ଚା ବାସନ କିଛି ନାହିଁ ଟ୍ରଙ୍କ ବାସ କିଛି ନାହିଁ କିଏ ଆସିଛନ୍ତି କ'ଣ ଦେଲେ ସବୁ ଆପଣଙ୍କୁ ଆଜ୍ଞା ସବୁ ଦେଲେ ଆଣି ଚୁଡ଼ା ଦେଲେ ଚାଉଳ 10 କିଲୋ ଲେଖା ଦେଲେ ଆଉ ଚୁଡ଼ା 10 କିଲୋ ଦେଲେ ବିସ୍କୁଟ ଦେଲେ ଅମୁଲ ଦେଲେ ଆଉ ଲୁଗା ଗାମୁଛା ଦେଲେ ସବୁ ମଶା 2 ଦେଲେ ସବୁ ଦେଲେ ତେଲ ଦେଲେ ଆସିଲେ ହଁ କେଉଁ କିଏ ଆସିବେ ମୁଁ ଆମେ କ'ଣ ଜାଣିପାରୁଛୁ ଇଏ ଯାଉଛି ଆଣୁଛୁ ହାତ ବସେଇ ଆଉ